ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଆଜିଠାରୁ ଦେଖନ୍ତୁ, ସବୁ ଚାଷୀଙ୍କୁ ଆପଣଙ୍କର ଟୋକନଟି ମିଳିଯିବ। ଅର୍ଥାତ୍ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଆପଣଙ୍କର ଧାନ ମଣ୍ଡିରେ ଯେଉଁ ଟୋକନ ରହିଛି, ସେଇ ଟୋକନଟି ପାଇନାହିଁ, ସେମାନେ ଯାହାକି ଖୁବ୍ ଶୀଘ୍ର ଏଇ ଟୋକନଟି ପାଇଯିବେ। ଅର୍ଥାତ୍ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଟୋକନଟି ଦିଆଯିବ। ଅର୍ଥାତ୍ କହିବାକୁ ଗଲେ, ଯେଉଁ ଚାଷୀଙ୍କର ଏପର୍ଯ୍ୟନ୍ତ ଟୋକନଟି ଆସିନାହିଁ ଏବଂ ସେମାନେ ଯଦି ଟୋକନକୁ ଅପେକ୍ଷା କରୁଛନ୍ତି, ତାଙ୍କରି ପାଇଁ ଖୁସି ଖବର ରହିଛି ଯେ ଆଜିଠାରୁ ଆପଣଙ୍କର ଯେଉଁ ଟୋକନ ରହିଛି, ସେଇ ଟୋକନଟି ଜେନେରେଟ୍ ହେଇଯିବ। ଅର୍ଥାତ୍ ଆପଣଙ୍କୁ ଆପଣଙ୍କର ଯେଉଁ ଟୋକନ ରହିଛି, ସେଇ ଟୋକନଟି ସରକାରଙ୍କ ତରଫରୁ ଆପଣଙ୍କ ମୋବାଇଲକୁ SMS ମାଧ୍ୟମରେ ପଠାଇ ଦିଆଯିବ କିମ୍ବା ଆପଣଙ୍କର ଯେଉଁ ସୋସାଇଟି ରହିଛି, ସେଇ ସୋସାଇଟିକୁ ଆପଣଙ୍କର ପଠାଇ ଦିଆଯିବ, ଯାହାକି ଆପଣମାନେ ଆପଣଙ୍କର ଟୋକନଟି ପାଇପାରିବେ। ତେବେ ଦେଖନ୍ତୁ, ଏ ନେଇ କ'ଣ ଇନଫର୍ମେସନ୍ ରହିଛି ଏବଂ କାହିଁକି ଆଜିଠାରୁ ଆପଣଙ୍କୁ ଟୋକନଟି ଦିଆଯିବ ବୋଲି ମୁଁ କହୁଛି ଏବଂ ଏ ନେଇ କ'ଣ ସବୁ ଆପଣଙ୍କର ପ୍ରୁଫ୍ ଏବେଠାରୁ ଯାହାକି ଜଣାପଡ଼ିଯାଇଛି, ଆପଣ ଯାହାକି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେସବୁ ପୁରା ଇନଫର୍ମେସନ୍ଟି ଜାଣିପାରିବେ, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ସେଥିପାଇଁ ଆପଣମାନେ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଥର ଯାହାକି ସରକାରଙ୍କ ତରଫରୁ ବହୁତ ସାରା ଚାଷୀଙ୍କୁ ଟୋକନଟି ଦିଆଯାଇ ନାହିଁ। କିଛି ଚାଷୀଙ୍କୁ ଯାହାକି ଟୋକନ ମିଳିସାରିଛି ଏବଂ କିଛି ଚାଷୀଙ୍କୁ ଟୋକନଟି ଦିଆଯାଇ ନାହିଁ। ଦେଖନ୍ତୁ, ଯେଉଁ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନଟି ମିଳିନାହିଁ, ସେମାନଙ୍କୁ ଯାହାକି ଖୁବ୍ ଶୀଘ୍ର ଟୋକନଟି ମିଳିବା ପାଇଁ ଯାଉଛି। ଅର୍ଥାତ୍ ଆଜିଠାରୁ ଆପଣଙ୍କର ପ୍ରକ୍ରିୟାଟି ଆରମ୍ଭ ହୋଇଯିବ। ଆପଣମାନେ ଯାହାକି ଦିନେ 2 ଦିନ ଭିତରେ ଟୋକନଟି ପାଇଯିବେ। କାହିଁକି ଆପଣଙ୍କୁ ମୁଁ ଦିନେ 2 ଦିନ ଭିତରେ ଟୋକନଟି ପାଇଯିବେ ବୋଲି କହୁଛି, ତାରି ମଧ୍ୟ ରିଜନ୍ ରହିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ପ୍ରତ୍ୟେକ 7 ଦିନ ଭିତରେ ଆପଣଙ୍କୁ ଟୋକନଟି ଦିଆଯାଉଛି। ଅର୍ଥାତ୍ ଆପଣଙ୍କର ଶନିବାର ଦିନ ଟୋକନଟି ଦିଆଯିବାର ଯାହାକି ଜଣାପଡ଼ିଛି। ଦେଖନ୍ତୁ, ଯେଉଁ ଚାଷୀଙ୍କର ଏପର୍ଯ୍ୟନ୍ତ ଟୋକନଟି ଆସିନାହିଁ, ଏଇ ଯେଉଁ ଆପଣଙ୍କର ଶନିବାର ହେଉଛି, ଅର୍ଥାତ୍ ଆପଣଙ୍କର ଯେଉଁ ଶନିବାର ଦିନ ସରକାରଙ୍କ ତରଫରୁ ଟୋକନଟି ଦିଆଯାଉଛି, ଏହି ଶନିବାରରେ ଅଧିକ ଚାଷୀଙ୍କୁ ଯାହାକି ଟୋକନ ମିଳିବାର ସମ୍ଭାବନା ରହିଛି। ଦେଖନ୍ତୁ, ଆପଣଙ୍କର ଆଗରୁ ଯେଉଁ ଟୋକନଟି ଦିଆଯାଉଥିଲା, ସେଥିରେ କିଛି ଚାଷୀଙ୍କୁ ଯାହାକି ଟୋକନଟି ମିଳୁଥିଲା। କିନ୍ତୁ ଏଇ ଯେଉଁ ଆପଣଙ୍କର ଶନିବାରରେ ବହୁତ ସାରା ଚାଷୀଙ୍କୁ ଟୋକନ ମିଳିବାର ଆଶା କରାଯାଉଛି। ଅର୍ଥାତ୍ ବହୁତ ସାରା ଲୋକଙ୍କୁ ସରକାରଙ୍କ ତରଫରୁ ଟୋକନଟି ଦିଆଯିବ ବୋଲି ଯାହାକି ଜଣାପଡ଼ିଛି। ତେବେ ତାରି ମଧ୍ୟ କାରଣ ରହିଛି, ଯାହାଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର ଏଇ ଟୋକନଟି ମିଳିଯିବ, ମେନଲି ଯେଉଁମାନେ ଟୋକନଟି ପାଇନାହାନ୍ତି। ତେବେ ଦେଖନ୍ତୁ, କାରଣ ଗୁଡ଼ିକ କ'ଣ ରହିଛି। ପ୍ରଥମ କାରଣଟି ହେଉଛି ଯେ ଆପଣଙ୍କର ଜାଣିଥିବେ ଯେ ଦିନେ 2 ଦିନ ଭିତରେ ଆପଣଙ୍କର ମଣ୍ଡିଟି ବନ୍ଦ ହେଇଥିଲା, ଯାହାକି ମିଲର୍ସ ମାନେ ଆପଣଙ୍କର ଧର୍ମଘଟ କରିଥିଲେ। ଆପଣଙ୍କର ମିଲର୍ସ ଯେଉଁ ଆସୋସିଏସନ୍ ରହିଛି, ମିଲର ଆସୋସିଏସନ୍ ତରଫରୁ ଭୁବନେଶ୍ୱରରେ ଯାଇକି ଧର୍ମଘଟ କରାଯାଇଥିଲା ଏବଂ ଆପଣଙ୍କର ଯେଉଁ ମଣ୍ଡି ଗୁଡ଼ିକ ରହିଛି, ସେଇ ମଣ୍ଡି ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଥିଲା। ଏବେ କିନ୍ତୁ ରାଜ୍ୟ ସରକାର ଯାହାକି ମିଲର୍ସ ମାନଙ୍କର ଦାବି ଯାହାକି ଶୁଣିଛନ୍ତି ଏବଂ କିଛିଟା ଦାବି ମଧ୍ୟ ସେ ପୂରଣ କରିଛନ୍ତି। ପାଞ୍ଚଟା ଦାବି ଭିତରୁ ଗୋଟିଏ ଦାବି ଯାହାକି ସରକାରଙ୍କ ତରଫରୁ ପୂରଣ କରାଯାଇଛି, ଆଉ ଚାରିଟା ଦାବି ଯାହାକି ଖୁବ୍ ଶୀଘ୍ର ଯାହାକି ପୂରଣ ହେବା ପାଇଁ ଯାଉଛି। ଅର୍ଥାତ୍ ସରକାରଙ୍କ ତରଫରୁ 15 ଦିନର ମହଲତ ନେଇଛନ୍ତି। 15 ଦିନ ଭିତରେ ସେଇ ସବୁ ଯେଉଁ ଆପଣଙ୍କର ଦାବି ଗୁଡ଼ିକ ରହିଛି, ସେଇ ଦାବି ଗୁଡ଼ିକ ଯାହାକି ପୂରଣ ହେଇଯିବ। ଏ ନେଇ ସରକାରଙ୍କ ତରଫରୁ ସବୁ ଯାହାକି ପ୍ରତିଶ୍ରୁତି ମିଲର୍ସ ଆସୋସିଏସନକୁ ଯାହାକି ଦିଆଯାଇଥିବାର ମଧ୍ୟ ଅପଡେଟ୍ ହୋଇଛି। ଦେଖନ୍ତୁ, ମିଲର ଆସୋସିଏସନଙ୍କର ଯେଉଁ ଧର୍ମଘଟ ରହିଥିଲା, ସେ ଧର୍ମଘଟ ମଧ୍ୟ ଏବେ ଯାହାକି ଉଠିଯାଇଛି ଏବଂ ଆଜି ଯାହାକି ସ୍ୱାଭାବିକ ଭାବରେ ଆପଣଙ୍କର ମଣ୍ଡି ଗୁଡ଼ିକରେ ଧାନ ଯାହାକି ଉଠାଯାଉଥିବାର ମଧ୍ୟ ଅପଡେଟ୍ ହୋଇଛି। ତା ସହିତ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଛନ୍ତି ଯେ କାଲିଠାରୁ ଯାହାକି ଧାନଟି ସ୍ୱାଭାବିକ ଭାବରେ ଉଠାଯିବ। ଯେମିତି ଆପଣଙ୍କର ମଣ୍ଡି ଗୁଡ଼ିକରେ ଧାନ ସଂଗ୍ରହ କରାଯାଉଥିଲା, ସେ ପ୍ରୋସେସରେ ଯାହାକି ଧାନଟି ସଂଗ୍ରହ କରାଯିବ। ଦେଖନ୍ତୁ, ଏଇଟା ଆପଣଙ୍କର ଅପଡେଟ୍ ଥିଲା। ଏଇ କାରଣ ପାଇଁ ଆପଣଙ୍କୁ ଖୁବ୍ ଶୀଘ୍ର ଯାହାକି ଟୋକନଟି ମିଳିବା ପାଇଁ ଯାଉଛି। ଦେଖନ୍ତୁ, କାହିଁକି ଆପଣଙ୍କୁ ଖୁବ୍ ଶୀଘ୍ର ଟୋକନଟି ମିଳିବା ପାଇଁ ଯାଉଛି ବୋଲି ମୁଁ କହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ମିଲର ରହିଛନ୍ତି, ମିଲର୍ସଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ପୂରଣ ନ ହେଉଥିବାରୁ ସେମାନେ ଯାହାକି ମଣ୍ଡି ଗୁଡ଼ିକରେ କମ୍ ମାତ୍ରାରେ ଯାହାକି ଧାନ ଉଠାଉଥିଲେ, ଯାହାକି ଆପଣମାନଙ୍କୁ ସେଇ ଅନୁସାରେ ମଧ୍ୟ ଟୋକନଟି ଯାହାକି ଦିଆଯାଉଥିଲା। ଯେହେତୁ ମଣ୍ଡି ଗୁଡ଼ିକରେ ଆପଣଙ୍କର ମିଲର୍ସ ମାନେ କମ୍ ଧାନ ଉଠାଉଥିବାରୁ ସରକାରଙ୍କ ତରଫରୁ କମ୍ ଚାଷୀଙ୍କୁ ଯାହାକି ଟୋକନ ଦିଆଯାଉଥିଲା। ଏଥର ଯେହେତୁ ସରକାରଙ୍କ ତରଫରୁ ଆପଣଙ୍କର ମିଲର୍ସ ମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ପୂରଣ କରାଯିବ। ପୂରଣ କରିବା ହେତୁ ମିଲର୍ସ ମାନେ ଯାହାକି ଅଧିକରୁ ଅଧିକ ଆପଣଙ୍କର ଧାନ ମଧ୍ୟ। ଉଠେଇବେ। ଅର୍ଥାତ୍ ଆପଣଙ୍କର ଯେଉଁ ମଣ୍ଡି ରହିଛି, ସେ ମଣ୍ଡିରେ ଅଧିକରୁ ଅଧିକ ଧାନ ମଧ୍ୟ ଉଠେଇବ ବୋଲି ଯାହାକି ଜଣାପଡ଼ୁଛି। ତା ସହିତ ସରକାର ମଧ୍ୟ ମିଲର୍ସମାନଙ୍କୁ ଯାହାକି ଫୋର୍ସ କରିବେ, କାହିଁକିନା ସରକାରଙ୍କ ତରଫରୁ ମିଲର୍ସମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ଯେହେତୁ ରାଜ୍ୟ ସରକାର ପୂରଣ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ସବୁ ଚାଷୀଙ୍କର ଧାନ କେମିତି ଜଲ୍ଦି ଉଠାଯିବ, ସେ ନେଇ ମିଲର୍ସମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଫୋର୍ସ କରାଯାଇପାରେ ଏବଂ ଆପଣଙ୍କର ଧାନଟି ମଧ୍ୟ ଖୁବ୍ ଶୀଘ୍ର ଯାହାକି ଉଠାଯାଇପାରେ। ଦେଖନ୍ତୁ, ଗତ ବର୍ଷ ଅପେକ୍ଷାରେ ଏଥର ଯାହାକି ଆପଣଙ୍କର ମଣ୍ଡି ଗୁଡ଼ିକରେ କମ୍ ମିଲର ଯାଉଛନ୍ତି। ଦେଖନ୍ତୁ, ଗୋଟିଏ ମଣ୍ଡିରେ ଆପଣଙ୍କର ଦୁଇଟା ତିନିଟା ମିଲର ଯାଉଥିଲେ। ଏଥର କିନ୍ତୁ ଜଣାପଡ଼ୁଛି ଯେ ଗୋଟିଏ ମଣ୍ଡିରେ ଆପଣଙ୍କର ଗୋଟିଏ ମିଲର ଯାଉଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଆପଣଙ୍କର ଟୋକନ୍ ମଧ୍ୟ କମ୍ ଦିଆଯାଉଛି, ମଣ୍ଡିରେ ଧାନ ମଧ୍ୟ କମ୍ ଉଠାଯାଉଛି। ଏବେ ଆପଣଙ୍କର ଯେହେତୁ ସବୁ ଦାବିଟି ସରକାର ପୂରଣ କରୁଛନ୍ତି, ମିଲରମାନେ ମଧ୍ୟ ଉତ୍ସାହର ସହିତ ଯାହାକି ଆପଣଙ୍କର ଧାନଟିକୁ ଉଠେଇବେ। ତା ସହିତ ଅଧିକରୁ ଅଧିକ ଚାଷୀଙ୍କୁ ମଧ୍ୟ ଆପଣଙ୍କର ଟୋକନଟି ମିଳିବ, କାହିଁକିନା ଅଧିକରୁ ଅଧିକ ଚାଷୀଙ୍କୁ ଦେଲେ, ଅଧିକରୁ ଅଧିକ ଚାଷୀଙ୍କର ଟୋକନଟି ଯାହାକି ଆସିଗଲେ, ଆପଣଙ୍କର ବେଶୀ ଚାଷୀଙ୍କର ଯାହାକି ସରକାରଙ୍କ ତରଫରୁ ଧାନ ମଧ୍ୟ କିଣାଯିବ ଏବଂ ମିଲରମାନେ ଯାହାକି ଆପଣଙ୍କର ଧାନଟିକୁ ମଧ୍ୟ ଉଠେଇବେ ବୋଲି ଯାହାକି ଆଶା କରାଯାଉଛି। ଯାହାକି ସରକାରଙ୍କ ତରଫରୁ ଆପଣଙ୍କର ଏଇ ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ପୂରଣ ହେଲେ ସବୁ ଚାଷୀ ଭାଇମାନେ ଯାହାକି ଠିକ୍ସେ ଆପଣଙ୍କର ମଣ୍ଡିରେ ଧାନ ବିକ୍ରୟ କରିପାରିବେ, ମିଲରମାନେ ଉତ୍ସାହ ସହିତ ଆପଣଙ୍କର ଧାନ ମଣ୍ଡିର ଧାନ ଉଠେଇବେ, ତା ସହିତ ଚାଷୀମାନେ ମଧ୍ୟ ତାଙ୍କର ପ୍ରାପ୍ୟ ଟଙ୍କା ମଧ୍ୟ ପାଇପାରିବେ। ସେଥିପାଇଁ କୁହାଯାଉଛି ଯେ ଏଇ ଯେଉଁ ଆପଣଙ୍କର ଶନିବାର ଆସୁଛି, ଏହି ଶନିବାରରେ ଯାହାକି ଅଧିକ ଚାଷୀଙ୍କର ଟୋକନଟି ଆସିପାରେ। ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ ଶନିବାର ଦିନ ଆପଣଙ୍କର ଟୋକନଟି ଚାଷୀଙ୍କୁ SMS ମାଧ୍ୟମରେ ଦିଆଯାଉଛି, ଏହି ଶନିବାର ଦିନ ଅଧିକ ଚାଷୀଙ୍କୁ ଟୋକନଟି ମିଳିପାରେ, ଯାହାଦ୍ୱାରା ଅଧିକ ଚାଷୀ ଯାହାକି ମଣ୍ଡି ମାଧ୍ୟମରେ ଧାନ ମଧ୍ୟ ବିକ୍ରୟ କରିପାରିବେ। ଏହା ସହିତ ରାଜ୍ୟରେ ଧାନର ଯେଉଁ ସମସ୍ୟା ରହିଛି, ଆପଣଙ୍କର ମଣ୍ଡିର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ମଧ୍ୟ ପୂରଣ ହୋଇପାରିବ। ତା ସହିତ ଆପଣଙ୍କର ଯେଉଁ ଜାଗା ଜାଗାରେ ଧର୍ମଘଟ କରାଯାଉଛି, ସେ ଧର୍ମଘଟ ମଧ୍ୟ ଆପଣଙ୍କର ହେବ ନାହିଁ। ଚାଷୀମାନେ ମଧ୍ୟ ଖୁସିରେ ଆପଣଙ୍କର ମଣ୍ଡିରେ ଧାନ ବିକ୍ରୟ କରିପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ଏହି ପ୍ରସ୍ତାବ ଉପରେ ସବୁକିଛି ଯାହାକି ଠିକ୍ଠାକ୍ରେ କାମ ଚଲାଇବା କଥା, ଯାହାଦ୍ୱାରା ଅଧିକରୁ ଅଧିକ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ତା ସହିତ ମିଲରମାନେ ମଧ୍ୟ ଠିକ୍ଠାକ୍ରେ ଆପଣଙ୍କର ଧାନ ମଣ୍ଡିରୁ ଧାନଟି ଉଠେଇବେ। ତେବେ ଦେଖନ୍ତୁ, ଯେଉଁ ଚାଷୀଙ୍କର ଏପର୍ଯ୍ୟନ୍ତ ମଣ୍ଡିର ଟୋକନଟି ଆସିନାହିଁ, ସେମାନେ ଯାହାକି ଅପେକ୍ଷା କରନ୍ତୁ। ଆପଣଙ୍କୁ ଯାହାକି ଆଉ ଦିନେ 2 ଦିନ ଭିତରେ ଟୋକନଟି ମିଳିଯିବ। ଅର୍ଥାତ୍ ଆପଣଙ୍କର ଶନିବାର ଦିନ ବେଶୀ ଚାଷୀଙ୍କର ଟୋକନଟି ଆସିବାର ଚାନ୍ସ ରହିଛି। ହୁଏତ ଆପଣଙ୍କର ମଧ୍ୟ ଟୋକନଟି ଆସିଯାଇପାରେ। ସେଥିପାଇଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଅପେକ୍ଷା କଲା ପରେ ସରକାରଙ୍କ ତରଫରୁ ଆପଣଙ୍କୁ ଯାହାକି ଟୋକନଟି ଦେଇ ଦିଆଯିବ ଏବଂ ଆପଣଙ୍କର ଟୋକନଟି ଆସିଗଲା ପରେ ଆପଣ ଯାହାକି ମଣ୍ଡି ମାଧ୍ୟମରେ ଧାନଟି ବିକ୍ରୟ କରିପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଧାନ ମଣ୍ଡିକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।